ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ କିଛି ମଜା କି କିଛି ସେମିତି ଜିନିଷ ପ୍ରକାର ଜିନିଷ ନୁହେଁ। ମୁଁ ରଜତ ବିଶ୍ୱାଳ, ଘର ଆମର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଗୋଟେ ଇନସିଡେଣ୍ଟ ହେଇଯାଇଛି କିଛି ଦିନ ଭିତରେ, ଏଇ କିଛି ଦିନ ଭିତରେ ବଡ଼ ଇନସିଡେଣ୍ଟ ହେଇଯାଇଛି। ଆଉ ଏଥିରେ ଆକ୍ଚୁଆଲି ଇନସିଡେଣ୍ଟ ଏଇଆ ଯେ କି ମୋ ଭଉଣୀକୁ ମାରିଦେବା ପାଇଁ ପୁରା ଚେଷ୍ଟା କରୁଥିଲେ। ବାସୁଦେବପୁର ବ୍ଲକ ଚୂଡ଼ାମୁଣି ଗାଁରେ ମୋ ଭଉଣୀକୁ ବାହାଘର କରେଇଥିଲୁ ଆମେ। ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଖବର ପାଇ ଯାଇଥିଲି ମୋ ଭଉଣୀକୁ ସେଠୁ ଆଣି ଥାନାକୁ ଯିବା ପାଇଁ। ସେମାନେ ମୋ ଉପରେ ବି ଆଟାକ୍ କରିଥିଲେ। ଦେନ୍ ଆମେ ଆସି ଥାନାରେ ସାହାଯ୍ୟ ମାଗିଲୁ। ଥାନାବାଲାଙ୍କ ସାମ୍ନାରେ ବି ଆହୁରି ମାଡ଼ଗୋଳ ହେଲା, ମାରପିଟ ହେଲା ଆମ ଉପରେ, ନା କି ତାଙ୍କୁ ଅଟକା ହେଉଛି। ବହୁତ କିଛି ଜିନିଷ ହେଇଛି ଯେଉଁଟା ମୁଁ ସୋସିଆଲ ମିଡ଼ିଆରେ ସେୟାର କରିପାରୁନି। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ହୁଏତ କିଛି ମାତ୍ରାରେ ଜାଣିଥିବେ ମୁଁ କେଉଁ ପ୍ରକାର ପିଲା। ଠିକ୍ ଭୁଲ ସେ ତ ବୁଝିବା ପାଇଁ ଆଇନ ଅଛି। ଯାହା ବି ହେଇଛି, ଗୋଟେ ଝିଅକୁ ଘରର ପରିବାର ସମସ୍ତ ଲୋକ ଏଟ୍ ଏ ଟାଇମ୍ ଯଦି ଆପଣମାନେ ମାରିବାକୁ ଉଦ୍ୟମ କରିବେ, ସ୍ୱାମୀ ମାରୁଛି ଠିକ୍ ଅଛି, ଗୋଟେ ଟାଇମ୍ରେ ଆମେ ଆଡ଼ଜଷ୍ଟ କରିପାରିବୁ। ସ୍ୱାମୀର ଭାଇ, ଦେଢ଼ଶୁର, ଶ୍ୱଶୁର, ଶାଶୁ ଘରେ ଲକ୍ କରି ମାରିବା, ସମସ୍ତେ ମାରିଛନ୍ତି। ଆଉ ସେ ମାଡ଼ କେଉଁ ଏକ୍ସଟ୍ରିମିଟିଜରେ ହେଇନି, ହାତ ଗୋଡ଼ କୌଣସି ଜାଗାରେ ହେଇନି। They are attacked in severe parts. ତଣ୍ଟି, ମୋର ଆଇବ୍ରୋରେ ମାଡ଼ ହେଇଛି, ଆଖି ମାଡ଼ ହେଉଥିଲା, ଆଇବ୍ରୋ ବାଜିଛି, ତଣ୍ଟି ମୋର ଦେଖିପାରୁଥିବେ ଏବେ ବି ନିଶାନା ଅଛି, ଆଉ ଛାତିରେ ମାଡ଼ ହେଇଛି ମୋର। ଆଉ ମୁଁ ଯାଇଥିଲି ମୋ ଭଉଣୀକୁ ନେଇକି ଆସିବା ପାଇଁ ଥାନାକୁ, ତ ସେମାନେ ଦେ ପ୍ଲାନ୍ଡ, ପୁରା ସେମାନଙ୍କର ପ୍ଲାନ୍ ଥିଲା। Around 15 peoples they came suddenly, ଆଉ ସେମାନେ ଆଟାକ୍ କଲେ ମୋ ସହିତ। ମୁଁ ଜଷ୍ଟ ଗୋଟେ ଭିଡ଼ିଓ କ୍ୟାପଚର୍ କରୁଥିଲି ଯେ କି ଦେଖେଇବା ପାଇଁ କି ଦେଖିବା ପାଇଁ କେମିତି ସେ ନିର୍ଯାତନା ଦେଉଥିଲେ। ସେମାନେ ମୋ ଫୋନ୍କୁ ଭାଙ୍ଗିଦେଲେ। ସେମାନେ ମୋ ଫୋନ୍କୁ ଭାଙ୍ଗିକି ପୁରା ଚୁରମାର କରିଦେଲେ। ତାପରେ ମୋ ପାଖରେ କଲ୍ କରିବା ପାଇଁ କିଛି ନଥିଲା କୌଣସି। ସେ ଯେଉଁ ଭିଡ଼ିଓ ମୁଁ କ୍ୟାପଚର୍ କରିଥିଲି ତାକୁ ରିକଭର୍ କରିବା ପାଇଁ କୌଣସି ବାଟ ନଥିଲା। ଏସବୁ ପରେ ମୁଁ ଦୌଡ଼ି ଦୌଡ଼ିକି କେମିତି ବି ହଉ ପ୍ରାଣପଣେ ନିଜ ଜୀବନ ବଞ୍ଚେଇଲି। ଗୋଟେ ଝିଅ ଉପରେ 2025ରେ ଏମିତି ନିର୍ଯାତନା ହେଇପାରୁଛି, ତା ପୁଣି ବାସୁଦେବପୁର ବ୍ଲକ, ଓଡ଼ିଶାରେ, ଭଦ୍ରକରେ। ମୁଁ ଛୋଟବେଳୁ ବହୁତ ଜାଗା ଜାଗା ବୁଲିଛି, ବହୁତ ପ୍ରକାର ପୋଲିସକୁ ଦେଖିଛି। ଦିଲ୍ଲୀ ପୋଲିସ ହୁଅନ୍ତୁ, ବାଙ୍ଗଲୋର ପୋଲିସ ହୁଅନ୍ତୁ କି ମୁମ୍ବାଇ ପୋଲିସ, ଏସବୁ ଜିନିଷରେ ମୁଁ ଏତେ ବି ପାର୍ସିଆଲିଟିଜ୍ ଦେଖିନି, ଯେଉଁଠି ମୋ ଗାଁ, ମୋ ଘରେ ପାଖ ପୋଲିସ, ମୁଁ ଯାହା ଉପରେ ଏତେ ବିଶ୍ୱାସ ରଖିଥିଲି, ଆଟଲିଷ୍ଟ ପୋଲିସ ବଞ୍ଚେଇବ, ପୋଲିସ ରେସ୍କ୍ୟୁ କରିବ, ପୋଲିସ ବି ଶୁଣିଲାନି। ବହୁତ ଥର ଆମେ ଟ୍ରାଏ କଲା ପରେ ଆମର ଏଫ୍ I R କପିକୁ ବହୁତ ଲେଟ୍ରେ ବି ଆକ୍ସେପ୍ଟ କରାହେଲା। ମୋ ଭଉଣୀକୁ ସନ୍ଧ୍ୟାବେଳେ ଡାକୁଛନ୍ତି ଥାନାକୁ। ଆମ ସାର୍ ସନ୍ଧ୍ୟାବେଳେ ଯେମିତି ସିଡ୍ୟୁଲ୍ ତାଙ୍କର ଅଛି ସନ୍ଧ୍ୟାରେ, ସେ ଦିନବେଳେ ଦେଖା କରିପାରିବେନି। ଯେଉଁ ଜାଗାକୁ ସେମାନେ ଡାକୁଛନ୍ତି, ଥାନା ଭିତରେ ତାଙ୍କର ଗୁଣ୍ଡା ଆସି ଆମକୁ ଧମକେଇକି ଯାଉଛନ୍ତି, ରାସ୍ତାରେ ଆମକୁ ଅଟକେଇକି ଯାଉଛନ୍ତି। ମୁଁ ଜାଣିନି ଏସବୁ କ'ଣ ପାଇଁ ହେଉଛି। ତାଙ୍କ ପଛରେ ବହୁତ ସାରା ପଲିଟିକାଲ ଇନଫ୍ଲୁଏନ୍ସ ଅଛି, ପଲିଟିକାଲ ପ୍ରେସର୍ ଅଛି, ପଲିଟିକାଲ ପାୱାର ଅଛି ତାଙ୍କର। ଥାନା ଉପରେ, ଆଇନ ଉପରେ, ଯାହାଫଳରେ ଜୀବନରୁ ଗୋଟେ ଝିଅକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ତାକୁ ଯାଇଥିବା ଆଣିବାକୁ ଯାଇଥିବାରୁ ମୋତେ ବି ମାରିଦେବା ପାଇଁ ଚାହୁଁଛନ୍ତି। ମାରିବା ସମୟରେ ମୁଁ ଗୋଟେ ୱାର୍ଡ଼ ଶୁଣିଲି, ତାଙ୍କ ଘରର କିଏ ଜଣେ ଜୁଡ଼ିସିଆରୀ ଲାଇନ୍ରେ, କୋର୍ଟ ଲାଇନ୍ରେ, one person is in is a ଜଜ୍, କିଏ ଜଜ୍ ଅଛି କେଉଁ କୋର୍ଟରେ ସେଇଟା ଭଗବାନ ଜାଣନ୍ତି। He is giving the full authority, ତମେ ମାରିଦିଅ, ମୁଁ ବୁଝିବି, ଯାହା ହବ ମୁଁ ବୁଝିବି। ମୁଁ ଜାଣିଛି ଆଜି ମୋ ସହିତ କେହି ନାହାନ୍ତି। ମୁଁ ବହୁତ ଜାଗା ଟ୍ରାଏ କଲି, କେହି ବି ମୋ ସମର୍ଥନରେ ଆସୁନାହାନ୍ତି। ଠିକ୍ ଅଛି, ଗୋଟେ ଭଉଣୀ ପାଇଁ ଗୋଟେ ଭାଇର ଯେତିକି କରିହେବ ସେତିକି ମୁଁ କରିବି। କେହି ନଥିଲେ ମୋ ସହିତ ଭଗବାନ ଅଛନ୍ତି, ଆଇନ ଅଛି। ସତ କେତେବେଳେ ଲୁଚି ରୁହେନି, ସତ ଦିନେ ନା ଦିନେ ଆଗକୁ ଆସିବ। ଯିବାକୁ ଦେଉନାହାନ୍ତି, ବହୁତ ଥ୍ରେଟନିଂ ମେସେଜ୍ ଆସୁଛି, କଲ୍ ଆସୁଛି। ଯିଏ ବି ଆମ ସହିତ ଆସୁଛନ୍ତି ସାମ୍ନାକୁ, ତାଙ୍କୁ କଲ୍ ଯାଉଛି ଯେ କି ତୁମେ କାହିଁକି ଇନଭଲ୍ଭ ହେଉଛ, ତୁମର କିଏ ସେ, ତୁମେ କ'ଣ ପାଇଁ ଏ କେସ୍ରେ ଇନଭଲ୍ଭ ରହୁଛ। ବହୁତ କିଛି ଜିନିଷ ହେଉଛି ଯେଉଁଟାକି ମୁଁ ଜୀବନରେ କେବେ ଭାବି ବି ନଥିଲି। ଏସବୁ ଜିନିଷ ହେଉଛି ପଲିଟିକାଲ୍ ପ୍ରେସର୍, ଆଉ ଜଣେ ଆଇନର ତରାଜୁ ମାପୁଥିବା ଜଣେ ଲୋକ ଯଦି ଏମିତି କହିବ ଯେ କି ତୁମେ, ମୁଁ ଦେବି ପ୍ରୋଟେକ୍ସନ୍, ଯାହା ହେବ ମୁଁ ବୁଝିବି, ତୁମେ କେସ୍ କରିଦିଅ, ପରେ ମୁଁ ବୁଝିବି ଯାହା ହେବ ହେବ। ତ ସେଇଠି ନା ମୁଁ ରଜତ ବିଶ୍ୱାଳ କିଛି କରିପାରିବ, ନା ଭଉଣୀ କିଛି କରିପାରିବ। ବହୁତ ସାରା ଜିନିଷ ଆମେ ଘର ଭିତରେ କଥା, ବାହାରକୁ ନ ଯିବା ପାଇଁ ଆମେ ଭଉଣୀ ମୋର ଆମେ ଚାହିଁଥିଲୁ, ଚେଷ୍ଟା କରୁଛୁ। ତଥାପି ଯେତେବେଳେ ଜଣକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି ନା, ସେତେବେଳେ ମୁଁ ମୋତେ ଲାଗୁନି ଯେ କି ମୋର ରେସପେକ୍ଟ, ମୋର ନାଁ ଭଲ ରହି କିଛି ଲାଭ ନାହିଁ। ଗୋଟେ ଭାଇଠୁ ଗୋଟେ ଭଉଣୀର ଏକ୍ସପେକ୍ଟେସନ୍ ତା ଜୀବନଠାରୁ ଆଉ କିଛି ନୁହେଁ। ଯାହା ବି ହେଇଛି ତ ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ମୋର, ଯିଏ ବି ମାନେ ଭିଡ଼ିଓ ଦେଖୁଛନ୍ତି, ଜାଣିନି ଭିଡ଼ିଓ କିଏ ମାନେ ଦେଖୁଛନ୍ତି, କେଉଁଠି ଯାଉଛି ନ ଯାଉଛି, ମୁଁ ସମସ୍ତ ପ୍ରକାରର ଆଇନର ୱେରେ ଯିବା ପାଇଁ ରାଜି ଅଛି। ସେ ମିଛକୁ ଯେତେ ସତ କରେଇବେ, ଆଉ ମୋ ସତକୁ ଯେତେ ମିଛ କରେଇବେ, ସେଥିପାଇଁ ବି ମୁଁ ରାଜି ଅଛି। ଆପଣମାନେ ସେୟାର କରନ୍ତୁ, ଆପଣମାନଙ୍କର ମାନେ ଭିଡ଼ିଓ ଯେତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ସେଇ ଲୋକ ପାଖରେ ପହଞ୍ଚୁ, ପ୍ରଶାସନ ପାଖରେ ପହଞ୍ଚୁ। ବାସୁଦେବପୁର ପୋଲିସ, ଚୂଡ଼ାମଣି ପୋଲିସ, ଏମାନେ ଆକ୍ସନ୍ ନିଅନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ, ଯେଉଁ ଦଣ୍ଡ ତାଙ୍କୁ ମିଳିବା ଦରକାର ସେମିତି ଦିଅନ୍ତୁ। ଯଦି ମୁଁ ଦୋଷୀ ମୋତେ ଦଣ୍ଡ ଦିଅନ୍ତୁ, ଯଦି ମୋ ଭଉଣୀର ଦୋଷ ଅଛି ତ ଭଉଣୀକୁ ଦଣ୍ଡ ଦିଅନ୍ତୁ, ଯିଏ ବି ଦୋଷୀ ଅଛି ତାଙ୍କୁ ଦଣ୍ଡ ଦିଅନ୍ତୁ। କିନ୍ତୁ ଆଖିରେ ଅନ୍ଧପୁଟୁଳି, ଏଇଟା ଆମେ ଫିଲ୍ମରେ ଶୁଣିଥିଲୁ, ମୋ ଆଖି ସାମ୍ନାରେ ଏସବୁ ଜିନିଷ ହେଉଛି, ମୁଁ ମୋ ଲାଇଫ୍ରେ କେବେ ଏମିତି ଦେଖିନଥିଲି। ଆପଣମାନେ ସେୟାର କରନ୍ତୁ, ବହୁତ ସାରା ଯେତେ ସେୟାର କରିପାରିବେ ସେୟାର କରନ୍ତୁ। ମୁଁ ଏମିତି ଭିଡ଼ିଓ କେବେ ଜୀବନରେ ଆଶା କରିନଥିଲି, ଏମିତି ଭିଡ଼ିଓ ଆପଣମାନଙ୍କୁ ସେୟାର ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବା, ଆପଣମାନଙ୍କୁ ସେୟାର କରିବାକୁ କହିବି। ଠିକ୍ ଅଛି, ଭଗବାନ ବିଚାର କରିବେ ଯାହା ହେଇଛି ନ ହେଇଛି। ଆପଣମାନଙ୍କ ପାଖରେ ଗୋଟେ ଜିନିଷ ମୁଁ କରିପାରିବେ, ଗୋଟେ ସାହାଯ୍ୟ କରିପାରିବେ, ଗୋଟେ ଭାଇ ହିସାବରେ ଗୋଟେ ଭଉଣୀ ପାଇଁ ସାହାଯ୍ୟ ଏତିକି କରିପାରିବେ। ଆପଣମାନେ ଯେତେ ମାତ୍ରାରେ ଭିଡ଼ିଓ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ମୋ ଭଉଣୀକୁ ନ୍ୟାୟ ମିଳୁ। ରହିଲି।